ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ତ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ ହେଲା ଆମର କଣ, ଆମର ଯୋଉ ପଢା ହଉଥିଲା କଣ, ଓଡ଼ିଶା ଜିକେ ର କ୍ଲାସ୍ ନମ୍ବର ଏଟା କେତେ, 3 ନମ୍ବର କ୍ଲାସ୍। ଓଡ଼ିଶା ଜିକେ ର 3 ନମ୍ବର କ୍ଲାସ୍। ତ ଆଜିର କ୍ଲାସ୍ ଆମେ କଣ ପଢିବା, ଆମର ଟେମ୍ପଲ ଆର୍କିଟେକ୍ଚର ଉପରେ ପଢିବା। ଓଡ଼ିଶାର ଯୋଉ ଟେମ୍ପଲ ଆର୍କିଟେକ୍ଚର ଅଛି ତାର ଉପରେ ଆଜି ଆମେ ପଢିବା। ଓଡ଼ିଶାରେ କଣ ଟେମ୍ପଲ, କୋଉ ଷ୍ଟାଇଲର ଟେମ୍ପଲ ହୁଏ, ତା ପଢି ସାରିଲା ପରେ ଥିଓରି ବତେଇ ସାରିଲା ପରେ ମୁଁ 20ଟା ଏମସିକ୍ୟୁ ରଖୁଛି, ଏମସିକ୍ୟୁ ଗୁଡା ଡିସ୍କସ୍ ହେଲା। ତ ଫାର୍ଷ୍ଟ क्वेश्चन जो फास्ट आसले कोन, हमर जो टेम्पल हला ओडिसा टेम्पल स्टाइल, जो ओडिसा टेम्पल स्टाइल कोन कोन कोठी के ओडिसा टेम्पल स्टाइल ता कोन कहंदी कि जानछो कि अनमिडी को कि अनमिडी कह ओडिसा टेम्पल स्टाइल को टेम्पल स्टाइल कहंदी नगर टेम्पल स्टाइल कोन नागरा नागरा ना ना नागरा न ओडिसा टेम्पल स्टाइल नागरा कोन बेहो ओडिसा टेम्पल स्टाइल ता मन नागरा स्टाइल रो देखा जाए बट नॉट एक्चुअली एग्जैक्टली कॉल्ड नागरा बेसार स्टाइल ओडिसा टेम्पल स्टाइल को गोटे सेपरेट ना আছে गोटे कलिंग आर्किटेक्चर ओडिसा टेम्पल स्टाइल रो कोन कोन हमरो कलिंग आर्किटेक्चर हैला कोन कलिंग स्टाइल हमर एटा तो यार गोटे सेपरेट अछि हमरटा हमरो माने कोन नागरा भळे देखिया को बट नॉट एग्जैक्टली कॉल्ड नागरा एरा मन रख फास्ट असला हमर कोन हमर फास्ट बोथ असला कि ओडिसा आर्किटेक्चर कोन कोन हमरो नागरा स्टाइल भळे देखिया को किंतु हमर होजि कोन हमर कलिंग स्टाइल हमर गोटे सेपरेट ये ओडिसा रे जो शब्द मंदिर का जो है सबटा सेपरेट आउट तुम देखियो कि तुम कोन गलो ଆମର ପୂର୍ବ ଓଡିଶା ଧରି କି ଯଦି ତମେ ୱେଷ୍ଟର୍ଣ୍ଣ ଓଡିଶା ପର୍ଯ୍ୟନ୍ତ ଯିବ ତ ଗଲା ବେଳକୁ ତମେ ଦେଖିବ କି ମନ୍ଦିରର ଷ୍ଟ୍ରକ୍ଚର ଟା ବଦଳି ଯାଏ। ଯେମିତି ତମକୁ କହୁଛୁ ଗୋଟେ ଆମର ତମେ ସମସ୍ତେ ଦେଖିଥିବ ଆମର ପୁରୀ ଜଗନ୍ନାଥ ଟେମ୍ପଲ କେମିତି ହେଇଛି, ତା ସହିତ ତମେ ଯଦି ଦେଖିବ ଆମର ମା ସମଲେଶ୍ୱରୀଙ୍କର ମନ୍ଦିର ଯୋଉ ଦେଖିବ ତାର ଷ୍ଟ୍ରକ୍ଚର ଟା କେମିତି ହେଇଛି, ତ ସେଇଟା କଣ ହୁଏ ନା ଚେଞ୍ଜ ହେଇଯାଇଛି। ଦେଖିଛ ନା ଦେଖିନ? ହଁ କି ନା? ତାର ସବୁ ମନ୍ଦିର ଦେଖିଛ ତ? हाँ सर ତ ଆମର ହେଲା କଣ, ଆମର ହେଲା କଣ ଆମର କଳିଙ୍ଗ ଷ୍ଟାଇଲ। ତ ଆମର ଯୋଉ ଆମେ ଯୋଉ ଇଏ ପଢିବା ଆମର କଳିଙ୍ଗ ଷ୍ଟାଇଲ ଆମେ ଦେଖିବା। କଳିଙ୍ଗ ଷ୍ଟାଇଲ ରେ କଣ କଲା ଯଦି କମ୍ପ୍ଲିଟ ଯଦି ଦେଖିବ କି କମ୍ପ୍ଲିଟ କଳିଙ୍ଗ ଷ୍ଟାଇଲ ରେ କୋଉଟା ଦେଖିବାକୁ ଇଏ କହୁଛି ଆମର ହଉଛି କୋଉଟା କୋଣାର୍କ ସନ୍ ଟେମ୍ପଲ, କିନ୍ତୁ କୋଣାର୍କ ସନ୍ ଟେମ୍ପଲ ଟା ଭାଙ୍ଗି ଯାଇଛି, ଅଧା ଭାଙ୍ଗି ଯାଇଛି। ତ ଏଇଟା ଦେଖ ତମକୁ ଆସିଲା ଓଡିଶା ଟେମ୍ପଲ ଫଲୋ ୟୁନିକ୍ ଷ୍ଟାଇଲ କଲ୍ଡ କଳିଙ୍ଗ ଷ୍ଟାଇଲ ଅଫ ଆର୍କିଟେକ୍ଚର ପାର୍ଟ ଅଫ ବ୍ରଡର ନାଗରା ଷ୍ଟାଇଲ। ନାଗରା ଷ୍ଟାଇଲ ଭଳିଆ ବଟ ନଟ୍ ଆକ୍ଚୁଆଲି ନାଗରା ଷ୍ଟାଇଲ। ଏଇଟା ହେଲା କଳିଙ୍ଗ ଷ୍ଟାଇଲ। ତ ଆମର ମନ୍ଦିର ସବୁ କେବେଠୁ ବନା ହେଇଛି, ଷ୍ଟାର୍ଟ ହେଇଛି ନା 7th ସେଞ୍ଚୁରୀରୁ। ଯେମିତି ଆମର ଥିଲା କଣ କହିଲ ଭୌମିକର ଯୋଉ ଥିଲା ନା ଭୌମିକର ଡିନାଷ୍ଟି ଯୋଉ ଥିଲା ଯୋଉଟା ଉମେନ ରାଣୀ ଥିଲେ ଜଣେ, ସେଇ ଟାଇମରୁ ମାନେ କଣ କହିଲ ତମର ଏଇଟା ଷ୍ଟାର୍ଟ ହେଇଛି ଆମର ମନ୍ଦିର ମାନେ ସବୁ ବଡ ମାନେ ଯୋଉ ଆନସିଏଣ୍ଟ ମନ୍ଦିର ଯେହେତୁ ସବୁ ବନା ହେଇଛି ସେଇ ଟାଇମରୁ ବନା ହେଇ ଗୋଟେ ଆସିଛି। ତ ସେଇଟା ଆମର 7th ସେଞ୍ଚୁରୀରୁ କୋଉଟା ବନା ହେଇଥିଲା, ଆଉ ଭୌମିକର ଡିନାଷ୍ଟି ବାଲା କୋଉଟା ବନେଇଥିଲା ବୈତାଳ ଟେମ୍ପଲ ଗୋଟେ ଥିଲା। ବୈତାଳ ଟେମ୍ପଲ ଜାଣିଛ ନା, ଯୋଉଟା ଦେବୀ ମାନଙ୍କ ପାଇଁ ସେଇଟା ବୋଧେ Yes, sir. ଦେବୀଙ୍କ Chamunda temple, Chamunda temple. ମାନେ ଦେବୀ ମାନଙ୍କ ପାଇଁ ମନ୍ଦିର ଗୋଟେ। ତ ସେଇଟା ହେଲା କଣ କହିଲ ତମର ସେଇ 7th ସେଞ୍ଚୁରୀ ଟାଇମରେ ବନା ହେଇଥିଲା। ତାପରେ ପରେ ଆସିଗଲା ତମର ସୋମବଂଶୀ ପରେ ଗଙ୍ଗା ଡିନାଷ୍ଟି, ଏମିତି ହେଇକି ଧୀରେ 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 ଆମ ମନ୍ଦିର ସବୁ ଚାଲିଛି। ତ ଫାଷ୍ଟ ଆମେ ଯଦି କହିବା କି ଆମର ଯୋଉଟା ଆମର ଇଏ ଯୋଉଟା ଆମର କଣ ସୋମବଂଶୀଙ୍କ ପୂର୍ବରୁ ହେଲା କଣ କହିଲ ତମର ଭୌମିକ ଡିନାଷ୍ଟି ଆସିଥିଲା, ଯୋଉଟା କି 7th ସେଞ୍ଚୁରୀ ବେଳକୁ ଥିଲା। ତ ସେମାନେ ଫାଷ୍ଟ ମନ୍ଦିର ବନେଇଥିଲେ ହେଲା, ବୈତାଳ ମନ୍ଦିର ଯୋଉଟା କହନ୍ତି ଦେବୀଙ୍କ ମନ୍ଦିର। ତ ଓଡିଶା ଇଏରେ ଗୋଟେ ହେଲା କଣ ତମର ଗୋଟେ ହେଲା ବିମାନ ରହିବ, ଆମର ଯୋଉ କଳିଙ୍ଗ ଷ୍ଟାଇଲରେ କଣ କଣ ରହୁଛି ଦେଖିଥିବ, ଗୋଟେ ହେଲା ବିମାନ ଅର ଦେଉଳ, ଯୋଉଟା କି ତମ ମନ୍ଦିରର ପୁରା ଲାଷ୍ଟ ଯୋଉଟା ରହେ ଏଇଟା ଯୋଉଟା ଏଇ ଯୋଉ ଷ୍ଟ୍ରକ୍ଚର ମାନେ ଯେମିତି ଆମ ଜଗନ୍ନାଥ ଟେମ୍ପଲ ଜାଣିଥିବ, ତ ଏଇ ଯୋଉ ଏଇଟା ହେଲା ପତାକା ରହିଲା, ଏଇଟା ହେଲା ନୀଳଚକ୍ର ରହିଲା, ଏଇପଟେ ଯୋଉଟା ରହିଲା ବଡ ଇଏଟା ତାକୁ କୁହନ୍ତି ବିମାନ ହଳ ଦେଉଳ, ପୁରା ଲାଷ୍ଟ ଯୋଉଟା ଯୋଉ ଗର୍ଭଗୃହ ମାନେ ଯୋଉଠି ଠାକୁର ବସିବେ, ଏଇଠି ତମର କହିଲ ଆଇଡଲ ବସିବେ, ଠାକୁର ଏଠି ବସିବେ। ତା ପାଖକୁ ଯୋଉଟା ରହିଲା, ତା ପାଖକୁ ଯୋଉଟା ହେଲା ଏଇଟା କଣ କୁହନ୍ତି ଜଗମୋହନ କୁହନ୍ତି। ଏଇଟା କଣ କୁହନ୍ତି ଜଗମୋହନ ଏଇଟା ହେଲା ତା ପାଖଟା ହେଲା ଜଗମୋହନ ହେଲା। ଯୋଉଠି ତମେ ଦେଖିବ କି ତମର ଯୋଉ ଆମର ଯୋଉ ଗୋଟେ ଥାଏ କଣ ଆମ କଣ ଯୋଉଟା ଆମର ଲୋକମାନେ ସବୁ ଆସେମ୍ବଲି ହେଇକି ଯୋଉ ଠାକୁରଙ୍କୁ ଦର୍ଶନ କରନ୍ତି, ଯୋଉଟା ଜଗମୋହନ ଠାକୁର। ତାପରେ ହେଲା ନାଟ ମନ୍ଦିର ହେଲା ଆଉ ଟିକେ ଛୋଟ ଭାଇଟା, କିନ୍ତୁ ଏପଟ ସାଇଡ ଥିବ, ଏପଟ ହେଲା ନାଟ ମନ୍ଦିର। ଆଉ ଭୋଗ ମଣ୍ଡଳ ଆମର ଏଇ ମଝିରେ ଗୋଟେ ଭୋଗ ମଣ୍ଡଳ ଗୋଟେ ରୁହେ, ଯୋଉଥିରେ ଭୋଗ କରା ହୁଏ, ଯୋଉଟା ଠାକୁରଙ୍କ ପାଖରେ ଗୋଟେ ଭୋଗ ଲାଗେ ଯୋଉଟା।
तो एमती है कि हमर एटा रुहे एपट साइड रहला फास्ट होला गेट गोटे गेट मध्ये गोटे थाए गोटे एंट्रेंस गोटे तमर एटा होला स्ट्रक्चरटा मु देखि दो इटी बोलले तो एटा होला जगन्नाथ मंदिर तो एटा होला गेट एठी तापर एटा होला गोटे एटा गोटे टेंपल ए मझे गोटे टेंपल एठी गोटे टेंपल एठी गोटे टेंपल तो ये जो स्ट्रक्चर होला ए जोडा होला एटा होला रेखा देउल जोटा जगन्नाथ जोटा हमर गर्भगृह जोटा जंगल ठाकुर रुहନ୍ତି जो ठाकुर जो रहबे एटा कोनती गर्भगृह और रेखा देउल एटा ये स्ट्रक्चरटा कोन कर्विलिनियर स्ट्रक्चर हैला तो एपटा होला रेखा देउल ता पाखडा होला ता पाखरे कोन रहला दबो पीढ़ देउल एटा कोनती हैला और जगमोहन एटा होला जगमोहन जगमोहन जोटा तुमर असेंबली जोटा कहजो आउ खाखरा देउल तुमर होला एटा होला गोटे ये स्ट्रक्चर ए जो स्ट्रक्चर एटा कोन तो बैताल मंदिर देखा दिबो जोड़ा बैताल मंदिर जोड़ा अछि जोड़ा ये तुमर खाखरा देउल ये मोर मु आनी माने फोटोटा रखी सबटा देखिबी कोडा कोन तुमर बट एटा हमर ये रो कोन तुमर कलिंग आर्किटेक्चर एटा हमर ये जोटा हमर कोन हमर जो देखा देउल पीढ़ जगमोहन एरा सब तो तापर पळे आसला तुमर कोन तुमर ए जो हमर एग्जांपल कोन तुमर रेख देउल कोटे तुम देखियो लिंगराज टेंपलटा हैला आ पीढ़ देउल कोटे देखियो मुक्तेश्वर टेंपल देखियो तुम पीढ़ हो मुक्तेश्वर टेंपल जगमोहन देखियो एटा हला पीढ़ देउल पे खाकरा देउल कोन एग्जांपल कोन तुमर बैताल देउल जोटा कि गणेश सामुंडा में जोटा एटा कि सेमी जो गोटे कोन सिलिंड्रिकल रूप जोटा आ गणेश टेंपल एटा बनेथिले को मन तुमर ये को भूमिकर डायनेस्टी मान बनेथिले एटा हला हमर कोन नाम एई मंदिर को मंदिर हमर जो कोन शिव मंदिर जो हमर लिंगराज टेंपल जोटा एटा हला देखो देउल जोटा एग्जांपल जोटा तापर एटा असले कोन नंबर एटा को टेंपल हमर एटा को टेंपल की कहबो मुक्तेश्वर टेंपल मुक्तेश्वर सर हां मुक्तेश्वर टेंपल तो मुक्तेश्वर टेंपल देखो जगमोहन देखि देखि ओके तापर असले कोन नंबर एटा हला बैताल टेम्पल बैताल देउल जोटा तुमर चामुंडा मंदिर देखो ए मंदिर स्ट्रक्चरटा देखो केमदी हिटा तीन मुंडिया सर कहते हैं तीन मुंडिया नो माने एमिति ई वाला शेप रे एमिति रो कि पुडगे एमिति यस सर पुडगे एमिति ए जो स्ट्रक्चर है एटा त मु जदी कहबी हमर जते सब हमर जो साउथ इंडियन वाला सेपट साइड देखिरो मंदिरटा ताकर माने सेही टाइप रो स्ट्रक्चर देखियो हां अरे हां कि ना आउर कोन गलो जद हम Yes, sir. मंदिर देखियो आंशन मंदिर आम एपट अच्छी कौन कल आम एपट साइड जो सब आसना टी ब्रिज भी गोटे जान सिंहनाथ गोटे अच्छे गोटे महानदी टी ब्रिज है बड़म्बा पाखे देख ना शुणिच ना तो से जो मंदिर अच्छे गोटे से जो सिंहनाथ टेम्पल से देखिए से बहुत पुराना मंदिर से कारुकार्य देखिए माने ये भाई नुह से तार स्ट्रक्चर जो एमती रोटा ये शिव मंदिर टाइप ये शिव मंदिर टाइप एगुड़ा बना है बट ये बहुत पुराना मंदिर पूरा एम पूरा स्ट्रक्चर रही गुड़ा ये स्ट्रक्चर मैंने कौन तार फोटो उठे तो व्हाट्सएप साइट पकेनी मन ना देखी था केमती पूरा छोट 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 कर मैंने कर्व कर मस्त माने स्ट्रक्चर सब बना तुम जब मंदिर भलसे देखियो माने पूरा पाखक जाकि पूरा भलसे देखियो छोट छोट आकृति बढ़िया माने बन सब तो यहाँ मैंने कौन कल सेतल टाइम मंदिर जो बनाऊे से बनाऊे से गोटे स्टोन यूज करते कौन कले जो कौन अठा टाइप जिन यूज करते बन कर बन माने पत्थर खोली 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 बन केते बढ़िया सुंदर सुंदर मंदिर बन आजिका जुग मंदिर एमती बना मैंने आजिका जुग कौन कल ये इटा खंजिक थोई दौस मंदिर हो गला अरे हाँ कि ना आग काल मंदिर एपट मंदिर भीतर फरक है एवं खाली इटा खंजी थुआ जाए मंदिर हो गला बट आग काल जो पत्थर बहुत थुआ होता पत्थर थोड़ी बनी सारा भर मैंने कौन बढ़िया बढ़िया सब स्ट्रक्चर बना मैंने चित्र माने भल भल स्टोरी सब मन चित्र बना तो देखिए सब जा मंदिर जाके देखिए देखिपारे अब मु फोटो उठे कौ मंदिर से जो कहली सिंहनाथ टेम्पल जो कहली सिंहनाथ टेम्पल फोटो उठे है सब अच्छी मुझे देवी आज स्टाटस देवी देखिए व्हाट्सएप सो दिस इज ऑल अबाउट आवर मंदिर स्ट्रक्चर सब देखि देली एग्जांपल देखि देली तापर बेला आसला हमर को मंदिरटा केमे बना है लिंगराज टेम्पलटा बनेथिले को माने तमरो सोमवंशी माने बनेथिले केतेरे ना 1111 सेंचुरी बनेथिले आ छेडी कोड तमरो भुवनेश्वर अछि लोकेशन ला भुवनेश्वर मुक्तेश्वर टेम्पल मध्ये भुवनेश्वर अछि एटा 10th सेंचुरी बना थिला सेही सोमवंशी माने बनेथिले ता गेटवे रे गोटे तोरण अछि भलो डिजाइन माने भलो डिजाइन बनिछ वेल डिजाइन तोरण गेटवे रे
କୋଉଟା ମୁକ୍ତେଶ୍ୱର ଟେମ୍ପଲ କଣ ଲେଖା ହେଇଛି ଏକ୍ସକ୍ୟୁସାଇଟ୍ କାର୍ଭିଂସ୍ ସେମାନେ ଭଲ ଭଲ ଷ୍ଟ୍ରକ୍ଚର ବନେଇଛନ୍ତି ୟା ଭିତରେ ସୋମବଂଶ ମାନେ ଏଟା ବନେଇଥିଲେ ରାଜାରାଣୀ ଟେମ୍ପଲ ଟା ହେଲା ତମର 11 ନମ୍ବର ସେଞ୍ଚୁରୀ ବନା ଅଛି ୟାର ମାନେ କୋଉମାନେ ବନେଇଛନ୍ତି ଜଣା ନାହିଁ ଅନନୋନ୍ ଏଟା ଅଛି ତମର ଆଉ ଏଇଥିରେ ତମ ଗଲ କିଛି ମାନେ କଣ नो ଡାଇଟି ଏଇଟା ମନେ ରଖି ମାନେ ଠାକୁର ନାହାନ୍ତି ଭୁବନେଶ୍ୱର ଅଛି ଯୋଉ ରାଜାରାଣୀ ଟେମ୍ପଲ ଅଛି ରାଜାରାଣୀ ଟେମ୍ପଲ କଣ କର ଠାକୁର ନାହାନ୍ତି ଏଇଟା ମନେ ରଖି नो ଡାଇଟି ଇନସାଇଡ୍ ଟେମ୍ପଲ ତାପରେ ଆସିଲା ବୈତାଳ ଟେମ୍ପଲ କେବେ ବନା ହେଇଥିଲା ସେଇ 7th ସେଞ୍ଚୁରୀ ଏଟା 8th ସେଞ୍ଚୁରୀ ଲେଖା ହେଇଛି ହଉ ସେ ଭୌମିକର ଡିନାଷ୍ଟି ଯେବେ ଆସିଥିଲା ସେମାନେ ବନେଇଥିଲେ ତାଙ୍କର ହେଲା କଣ ଗଲ ଖାକରା ଷ୍ଟାଇଲ ତାନ୍ତ୍ରିକ କଲଚର୍ସ ୱାର୍ଡ ଆମର ପଶ୍ଚିମ ବାଟରେ ସ୍କଲ୍ପଚର୍ସ ହେଲା କି ତାନ୍ତ୍ରିକ ମାନେ ଯୋଉଟା ଆମର ବେତାଳ ଯୋଉଗୁଣା ଆମର କଣ ଆମର ଗଡ ଚାମୁଣ୍ଡା ଯୋଉ କହନ୍ତି ତାଙ୍କ ପାଇଁ ପୂଜା କରାଯାଇଥିଲା ଏଟା ତ ଭୌମିକର ଡିନାଷ୍ଟି ବାଲା ବନେଇଛନ୍ତି କୋଉଟା ତମର ବୈତାଳ ଟେମ୍ପଲ ତ ଅଲରେଡି ଟେମ୍ପଲ ଟା ଦେଖି ସାରିଲି ତମକୁ ତମକୁ ଜଗନ୍ନାଥ ଟେମ୍ପଲ ଟା ବନେଇଛନ୍ତି ଆମର ଗଙ୍ଗା ଡିନାଷ୍ଟି ଚୋଡଗଙ୍ଗ ଦେବ ଗଙ୍ଗା ଡିନାଷ୍ଟି ବନେଇଛନ୍ତି ଗଙ୍ଗା ଡିନାଷ୍ଟି ତାଙ୍କର ଇଷ୍ଟର୍ନ ଗଙ୍ଗା ଡିନାଷ୍ଟି ଚୋଡଗଙ୍ଗ ଦେବ ବନେଇଛନ୍ତି ଆଉ ଏଇଟା କେବେ ବନେଇଛନ୍ତି ନା 12th ସେଞ୍ଚୁରୀ ଏଟା ଅଛି କୋଉଠି ଆମର ପୁରୀରେ ତମର ୟାର କଣ କଲ ମାନେ ଠାକୁର ବିଷ୍ଣୁଙ୍କର ଏଟା ଇଏ ଆଉ ରଥଯାତ୍ରା ତ ଜାଣିଥିବ ଜଗନ୍ନାଥ ଟେମ୍ପଲ ଆମର ରଥଯାତ୍ରା ଆଉ କୋଣାର୍କ ସନ୍ ଟେମ୍ପଲ ଟା ହେଇଛି କେତେ 13th ସେଞ୍ଚୁରୀରେ ଜଗନ୍ନାଥ ଟେମ୍ପଲ ପରେ କୋଣାର୍କ ଟେମ୍ପଲ ଆଉ ବନେଇଛନ୍ତି କି ଲାଙ୍ଗୁଳା ନରସିଂହ ଦେବ 1 ହେଲା ଆଉ ଏଇଟା କଣ ସୂର୍ଯ୍ୟଙ୍କର ରଥ ଯୋଉ କହନ୍ତି ସୂର୍ଯ୍ୟଙ୍କ ରଥ ଚାରିଟି ସେପ୍ ସୂର୍ଯ୍ୟଙ୍କ ରଥ ସେପ୍ ଏଟା ବନା 24ଟା ମାନେ କଣ ତମର ଯୋଉ ଚକ ଅଛି ତ ସେଇ ଚକରେ ମାନେ କଣ ସୂର୍ଯ୍ୟ ଦେବ ଯାଉଛନ୍ତି ମାନେ ସେଇ ଭଳିଆ ଷ୍ଟ୍ରକ୍ଚର ଟା ବନା ହେଇଛି ଏଟା ହେଲା ୟୁନେସ୍କୋ ସାଇଟ୍ ଏଟା ସୋ ଏଇ ମନ୍ଦିର ବିଷୟରେ ସବୁ ମନେ ରହିଲା କା ରାଜାରାଣୀ ଟେମ୍ପଲ ବିଲ୍ଡ ବାଇ ସୋମବଂଶୀ ଏଇଟା ଠିକ ଅଛି ସୋମବଂଶୀ ହେଲେ ଠିକ ଅଛି ବଟ୍ ମୋର ଏଠି କିଛି ମେନସନ ନାହିଁ ଯଦି ଅଛି ତ ଭଲ କଥା ତ ତାପରେ ପାଠ ପଳେଇ ଆସ ଆମର ତାପରେ ଆସିଲା ଓଡିଶା ଟେମ୍ପଲ କଣ ତୋରଣ ରହିଲା ଗୋଟେ ତମର ଯୋଉଟା ଇଏଟା ଗୋଟା ଗେଟ୍ ଟୁ ଏଟା ହେଲା ତ ମୁକ୍ତେଶ୍ୱର ଟେମ୍ପଲ ତମେ ଦେଖିବ ତୋରଣଟା ତାପରେ ହେଲା କଣ ତମର ପଞ୍ଚରଥ ପ୍ଲାନ୍ ଦେଖିବ ତମ ରଥ ଅନ୍ ଦ ୱାଲ୍ସ ଏଇଟା ହେଲା ସବୁଠୁ ବେଷ୍ଟ ଇଏ କଥା କି ଆମର ଯୋଉ ମନ୍ଦିର ମାନଙ୍କର ଆମର କଣ କଲ ରଥ ଗୁଡା ବନା ହେଇଥାଏ ୱାଲ ରେ ରଥ ବନା ହେଇଥାଏ କୋଉଥିରେ ଆମର ମାନେ ଓଡିଶାର ସବୁ ପ୍ରାୟ ଟେମ୍ପଲ ଏଟା ଥାଏ ତାପରେ ସବୁ ଅଲଗା ଯୋଉ ଇଏ ତମର କଣ ମୁଁ ଯୋଉ ତମକୁ କହିଲି ମାଇଥୋଲୋଜିକାଲ ସବୁ ଗୋଟେ ସିନ୍ ବନା ହେଇଥାଏ ପଥର ଖୋଳି ବନେଇଥାନ୍ତି ତ ଏଇଟା ସବୁ ବନା ହେଇଥାଏ ସବୁ ମନ୍ଦିରରେ ଦେଖିବେ ତମର ୱାଲ ଗୁଡା ବନା ହେଇଥାଏ ଛୋଟ କରିକି ବନେଇଥିବେ ମସ୍ତ ବନେଇଥାନ୍ତି ସେମାନେ ସବୁ ତାପରେ ଆଉ ଗୋଟେ ଆସିଲା କଣ ତମର ଷ୍ଟୋନ ସେମାନେ କଣ ୟୁଜ କରୁଛନ୍ତି ଲାଟ୍ରାଇଟ କ୍ଲୋରାଇଟ ଆଉ ଗୋଟେ ହେଲା ସ୍ୟାଣ୍ଡଷ୍ଟୋନ ଆଉ ତା ସହିତ ଗୋଟେ ଅଠା ଟାଇପ ର ଗୋଟେ ଜିନିଷ ୟୁଜ କରୁଥିଲେ ଯୋଉଟା କି ତମର କଣ ହଉଥିଲା ନା ସେଇ ସବୁ ଅଠା ଟାଇପ ଯୋଉ ୟୁଜ କରି କରନ୍ତି ସେଇ ଷ୍ଟ୍ରକ୍ଚର ଟା ଆଜି ପର୍ଯ୍ୟନ୍ତ ସେଟା ଅଛି ମାନେ 1500 ବର୍ଷର ମନ୍ଦିର ହେଲାଣି କିନ୍ତୁ ମନ୍ଦିର ଟା କଣ କଲ ମାନେ ଯେମିତି ସେମିତି ଥିବ ସେଟା କଣ ପାଇଁ ନା ସେ ଗୋଟେ ଅଠା ଟାଇପ ର ଗୋଟେ ଜିନିଷ ୟୁଜ କରୁଛି ବଟ୍ ଏବେକା ଯୋଉ ଆମର ଯୋଉ ସିମେଣ୍ଟ ଯୋଉ ଆସୁଛି ଇଟାର ଯୋଉ ବନଉଛି ମନ୍ଦିର ସିଏ ଅଳ୍ପ 100 ବର୍ଷ ହେଲା ମନ୍ଦିର ଭାଙ୍ଗିକି ଗୁଣ୍ଡ ହେଇଯାଇଥିବ ତ ଏବେକା ମନ୍ଦିର ଅଲଗା ଶୀତ କାଳର ମନ୍ଦିର ଅଲଗା ସେବେ କାଳରେ ମାନେ ଯୋଉ ମନ୍ଦିର ବନା ହେଇଥିଲା ସେଠି କଣ କଲ ପୁରା ସେ ଗୋଟେ ମାନେ ବହୁତ ଭଲ କାରିଗର ଥିଲେ ଭଲ ଡିଜାଇନ ସବୁ ବନଉଥିଲେ ଆଜିକାଲି ଯୋଉ ଇଞ୍ଜିନିୟର ବାହାରିଲେଣି ସେ ଯୋଉ କୁହ ସାର୍ ଲାଇମଷ୍ଟୋନ କୁ ସ୍ୟାଣ୍ଡ ସହିତ ଗ୍ରାଇଣ୍ଡ କରିକି କରନ୍ତି ସେଟା କୋଉଠି ଗୋଟେ ପଢିଥିଲି ସାର୍ ସେ ଗୋଟେ ଅଠା ଟାଇପ ବନେଇ କରନ୍ତି ଗୋଟେ ସେ ଗୋଟେ ବନେଇଥିଲେ ସେଟା ସେଟା ତାଙ୍କର ମାନେ ଲାଇମଷ୍ଟୋନ କୁ ଷ୍ଟ୍ରକ୍ଚରାଲ ଗ୍ରାଇଣ୍ଡ କରି କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଯୋଉଟା ଆମର ହଁ ତ ସେଇଟା ଗୋଟେ ଥିଲା ଗୋଟେ ଇଏ ହେଲା ଆଉ ଗୋଟେ ମୁଁ ମାନେ ପଚାରୁଥିଲି ସେ ଯୋଉ ଇଏ ଗୋଟେ ଯାଇଥିଲି ମନ୍ଦିରକୁ ସେ ପଚାରୁଥିଲି ସେମାନେ କହିଥିଲେ କଣ ଗୋଟେ ଅଠା ଗୋଟେ ମିଳେ ଗୋଟେ ଗଛର ଅଠା ଗୋଟେ ସେଇ ଗଛର ଅଠା ସହିତ ମିଶିକି ବନା ହୁଏ କଣ ବେଲ ଅଠା ଗୋଟେ ବେଲ ଗଛର ଅଠା ଗୋଟେ ଆଉ ଗୋଟେ ଅଛି ଗୋଟେ ଅଠା ଗୋଟେ ତମର ଇଏ ଯୋଉ ସେ ଲାଖ ଟାଇପ ଗୋଟେ ମିଳେ ଗୋଟେ ସିଏ ଗୋଟେ ଏମିତି କଣ ବନେଇ ସବୁ ବନାନ୍ତି ଅଠାଟା ଆଉ ତ ଏଇଟା ହେଲା କଣ ତମର ଭୂମିକ ଡିନାଷ୍ଟ୍ରି କଥା ତୁମ କହିଲି ତାଙ୍କର ଏକ୍ସାମ୍ପଲ ହେଲା କୋଉଟା ଖାକରା ଷ୍ଟାଇଲ କୋଉଟା ବୈତାଳ ଦେଉ ତାପରେ ଭୂମିକ ଡିନାଷ୍ଟ୍ରି ହେଲା ଏଇଟା ତମର ତାପରେ ଆସିଲା ପରମେଶ୍ୱର ମନ୍ଦିର ଏଇଟା ପରମେଶ୍ୱର ମନ୍ଦିର ଗୋଟେ ବନା ହେଇଥିଲା ଗୋଟେ ଆର୍ଲି ସୋମବଂଶୀ ଆଉ ଭୂମିକ ସାର୍ ଏଇ ଦୁଇଟା ପରଶୁରାମେଶ୍ୱର ହଁ ପରଶୁରାମେଶ୍ୱର ପରମେଶ୍ୱର କହିଥିଲି ବୋଧେ ପରଶୁରାମେଶ୍ୱର ମନ୍ଦିର ଲିଙ୍ଗରାଜଙ୍କ ମାମୁଁ ତାପରେ ଯିଏ ଆସିଲା ସାର୍ ସୋମବଂଶୀ ହଁ ସୋମବଂଶୀ ମାନେ ବନେଇଥିଲେ କୋଉଟା ଲିଙ୍ଗରାଜ ଟେମ୍ପଲ ଆଉ ମୁକ୍ତେଶ୍ୱର ଟେମ୍ପଲ ଟା ଅନନ୍ୟ ଥିଲା ଠିକ ଅଛି ଏଇଟା ଇଏ ମନେ ରଖିବ
तो ଏଠି ଆସିଲା କଣ ତମ ରେଖ ଆଣ୍ଡ ପୀଠ କମ୍ବୋ ତାପରେ ଇଷ୍ଟର୍ଣ୍ଣ ଗଙ୍ଗା ଡାଇନାଷ୍ଟି ବନେଇଲେ କଣ ଆମ ଜଗନ୍ନାଥ ଟେମ୍ପଲ ହେଲା କି ଆଉ ସେଇ ଗଙ୍ଗା ଡାଇନାଷ୍ଟି ହେଲା କୋଣାର୍କ ଏଇଟା କଲମିନେସନ ଅଫ କଳିଙ୍ଗ ଷ୍ଟାଇଲ ହେଲା 13th ସେଞ୍ଚୁରୀ ପର୍ଯ୍ୟନ୍ତ ଆମ ମନ୍ଦିର ବନା ହେଇଛି ତା ପରଠୁ ମନ୍ଦିର ଯୋଉଟା ବନା ହେଇଛି ସେ ମନ୍ଦିରରେ ସେମିତି କିଛି ରେକର୍ଡ ରଖା ହେଇନି ବଟ୍ ତମର ମନ୍ଦିର କିନ୍ତୁ ସବୁବେଳେ ବନି ଚାଲିଛି ଆମର ଆଚ୍ଛା ଆମର ଯୋଉ ଆମର ଇଏ ମନ୍ଦିରଟା କେବେ ବନା ହେଇଥିଲା ଯେ କି ଜାଣିଛ ଯୋଉଟା ଆମର କଣ ଆମର କହିଲେ ମୁଁ ସେ ଯୋଉ ସମଲେଶ୍ୱରୀଙ୍କ ମନ୍ଦିର ଯୋଉଟା କିଏ ଜାଣିଛନ୍ତି କିଛି କହିଲ ଟିକେ ନାକୁ ମୁଁ ତ ଜାଣିନି ସମଲେଶ୍ୱରୀ ମନ୍ଦିର କେବେ ବନା ହେଇଥିଲା କାହାର କିଛି ନଲେଜ ଅଛି ଯୋଉମାନେ ୱେଷ୍ଟର୍ଣ୍ଣ ସାଇଡରେ ଯଦି କିଏ ଅଛ ଟିକେ କୁହ ଟିକେ ଯଦି ଜାଣିଥିବ 16th ସେଞ୍ଚୁରୀ ବନା ହେଇଥିଲା କୋଉ ମାନେ ବନେଇଥିଲେ ଚୌହାନ ଡାଇନେଷ୍ଟି କୋଉମାନେ ବନେଇଥିଲେ ଚୌହାନ ଡାଇନେଷ୍ଟି ଚୌହାନ ଦେଖିବା ଏଟା ତାର ପଢିବାକୁ ନାଁ ପଡିବ ମନେ ନାହିଁ ଚୌହାନ ଡାଇନେଷ୍ଟି ବଳରାମ ଦେବ ବନେଇଥିଲେ ହଉ ଦେଖିବା ଏଟା ମୁଁ ପଢି ତମକୁ କହିବି ଆଉ କାହିଁକିନା ସେପଟେ ଆମର ଖାଲି ମାନେ ଯୋଉ ସମଲେଶ୍ୱରୀ ମନ୍ଦିର ସମଲେଶ୍ୱରୀ ସୁରେଶ୍ୱରୀ ତାପରେ ତମର କଣ ଘଣ୍ଟେଶ୍ୱରୀଙ୍କ ଟେମ୍ପଲ ଅଛି ବହୁତ ସାରା ଟେମ୍ପଲ ଅଛି ଏପଟେ ମାନେ ସବୁ ତମେ ଦେଖି ମୁଁ ଯାଏ ପ୍ରାୟ ସବୁ ଟେମ୍ପଲ ବୁଲିବାକୁ ଯାଏ ତ ଏବେ ଆଉ ଗୋଟେ ଅଛି ଆମର ସେପଟେ ଯୋଉ ଇଏରେ ଯୋଉ ଅଛନ୍ତି ଆମର କଣ କଳାହାଣ୍ଡିରେ କୋଉ ଠାକୁରାଣୀ ଅଛନ୍ତି ସାର୍ ହୁମା ଦୁମା ଗୋଟେ ଅଛି ହୁମା ମନ୍ଦିରଟା ତ ଅଛି ହଁ ହୁମା ମନ୍ଦିରଟା କୁହନ୍ତି କି ମାନେ ଏଟା ଇଏ ଆସି ବନେଇଥିଲେ ବୋଲି କଣ ତାଙ୍କ ନାଁ ଆମର ସେ ସ୍ୱର୍ଗର ଯୋଉ ଆର୍କିଟେକ୍ଚର କଣ ତାଙ୍କ ନାଁ ଆମେ କିଛି ସ୍ୱର୍ଗର ଆର୍କିଟେକ୍ଚର କିଏ ଥିଲେ ଆରେ କଣ ହୁମା ମନ୍ଦିର କୁହନ୍ତି ସେ ବନେଇଛନ୍ତି ବୋଲି ମାନେ କଟ୍ ଟାଇପର ଯୋଉଟା ଆଙ୍ଗେଲ ହେଇକି ଅଛି ଏଟା ବିଶ୍ୱକର୍ମା ନାଇଁ କି ଏଇଟା ସବୁ ଥିଲା ହଉ କୋଣାର୍କ